ଆସିବା କଥା ଟ୍ରେନରେ ଆଳୁ ସେ ବର୍ତ୍ତମାନ କୁଆଡେ ଗଲା କେତେ ବାଟ ଗଲାଣି ଟ୍ରେନରେ ଯୋଉ ଆଳୁ ଆସିବା ଆସୁଛି ତାର ବ୍ୟବସ୍ଥା ଏଇଟା ଗୋଟା ଅଭିଯୋଗ ମନ୍ତ୍ରୀ ପୁରା ସେ ଅବସ୍ଥା କାଲି ତ 20 ଟଙ୍କା ହେଇଯାଇଛି କେଜି ବହୁତ ଆଜି 60 ଟଙ୍କା ସଫିସିଏଣ୍ଟ ଆଳୁ ମାର୍କେଟରେ ସଫିସିଏଣ୍ଟ ଆଳୁ ପିଆଜ ନାଫେଡ ଜରିଆରେ ଆମେ ମଗେଇଛୁ ଡେଲି 2ଟା ଟ୍ରିପ୍ ପିଆଜ ଆସିବ ପିଆଜ ପାଇଁ ବି ପ୍ଲାନିଂ ହେବା ଦରକାର ହଁ ପୁରା 100 ଟ୍ରିପ୍ ଟ୍ରେନ ଆଳୁ ବର୍ତ୍ତମାନ ସୁଦ୍ଧା ପହଞ୍ଚୁନାହିଁ ଆସିଯିବ କେବେ ସୁଦ୍ଧା ମାନେ ର୍ୟାକ୍ ଲୋଡ୍ ହେଇଯାଇଛି ଆସୁଛି ତ ବ୍ୟସ୍ତ ହେଲେ ହବନି ଆଳୁ ତ ସଫିସିଏଣ୍ଟ ଅଛି କେଜି 20 ଟଙ୍କା ତ ଆଳୁ ହେଇଯାଇଛି ଆଉ ର୍ୟାକ୍ କଣ କରିବ ନେଇକିରି ଆସୁଛି ତ ବ୍ୟସ୍ତ କାହିଁକି ହଉଛ ପିଆଜ ରେଟ୍ ଟିକେ ବଢିଛି ମୁଁ ମାନୁଛି ସେଥିପାଇଁ ଆମେ ସତର୍କ ହେଇକି ନାଫେଡ ଜରିଆରେ ଆମେ ଅର୍ଡର ଦେଇଦେଇଛୁ ଡେଲି 2ଟା ଟ୍ରିପ୍